ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି ବାଲେଶ୍ୱର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ। ସାମିଲ ହୋଇଛନ୍ତି ବିଜେପି, କଂଗ୍ରେସ ସମେତ 50ରୁ ଅଧିକ ଗଣ ସଂଗଠନ। 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଓ ସହଯୋଗ ଯୋଗାଇ ଦେବାକୁ ବିଭିନ୍ନ ଗଣସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଲଗାତାର ଚୋରି, ଡକାୟତି, ହତ୍ୟା, ରାଜଧାନୀ ସମେତ ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗର ଭଳି ମାରାତ୍ମକ ନିଶା କାରବାର ସାଧାରଣ ଜନଜୀବନ ପ୍ରତି ବିପଦ ସୃଷ୍ଟି କଲାଣି। ସବୁ ସମୟରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଯାହାକୁ ନେଇ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଗଣସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ଓ ମହିଳା ସଂଗଠନ ପ୍ରଭୃତିଙ୍କ ସମେତ ବହୁ ରାଜନୈତିକ ଦଳ ବାଲେଶ୍ୱର ବନ୍ଦକୁ ସମର୍ଥନ କରିଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ, ଯେଉଁଥିପାଇଁ ଏଥିରେ ବିଜେପି, କଂଗ୍ରେସ ସମେତ 50ରୁ ଅଧିକ ଗଣସଂଗଠନ ନିଜକୁ ସାମିଲ କରିଛନ୍ତି। ଅଧିକ ଆଲୋଚନା କରିବା ବାଲେଶ୍ୱରରୁ ଆମ ପ୍ରତିନିଧି ସଞ୍ଜୟ ମାଲିକ ଆମ ସହିତ ତା ସହ ଯୋଡ଼ି ହେଉଛନ୍ତି। ସଞ୍ଜୟ, 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, ଖାଲି ବିଜେପି କଂଗ୍ରେସ ନୁହନ୍ତି, ଅଧିକାଂଶ ଗଣସଂଗଠନ ମଧ୍ୟ ଏଥିରେ ନିଜକୁ ସାମିଲ କରିଛନ୍ତି। ପ୍ରମୁଖ ଦାବି କ'ଣ ଏହି ପ୍ରତିବାଦର? ଏବଂ ବିଶେଷ କରି ଯଦି ଦେଖିବେ ଅପରାଧ ବଢ଼ୁଛି ଏବଂ ଚୋରି ରାଜଧାନୀଠୁ ଆରମ୍ଭ କରି ଛିନ୍ତାଇ ସବୁ କିଛି ବାଲେଶ୍ୱରରେ ବଢ଼ୁଛି, ଆଉ ଯଦି ଦେଖିବା ଧଳା ଜହର କାରବାରର ପେଣ୍ଠସ୍ଥଳ ପାଲଟିଛି ବାଲେଶ୍ୱର। ଦେଖନ୍ତୁ ନିବେଦିତା, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯେଉଁ ରହିଛି, ଆପଣ ଦେଖୁଥିବେ ଦିନ ଦ୍ୱିପହରେ ବନ୍ଧୁକ ଫୁଟୁଛି ଏବଂ ଭୁଜାଲି ବୁଲୁଛି, ଯାହାକୁ ନେଇକି ବିଭିନ୍ନ ରାଜନୈତିକ ସଂଗଠନ ଏବଂ ସାମାଜିକ ସଂଗଠନମାନେ ଏହି ଡାକରାକୁ ଦେଇଛନ୍ତି। ତେବେ ଆମ ପଛପଟେ ଦୃଶ୍ୟ ଦେଖିପାରୁଥିବେ ବିଭିନ୍ନ ସାମାଜିକ ସଂଗଠନମାନେ ରହିଛନ୍ତି, ସେମାନେ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବିଶେଷ ଭାବରେ ବାଲେଶ୍ୱରରେ ଯେଉଁ ଏସ୍ପି ରହିଛନ୍ତି ସୁଧାଂଶୁ ମିଶ୍ର ରହିଛନ୍ତି, ତାଙ୍କର ବଦଳି ସେ ଦାବି କରିଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ବାର୍ ଆସୋସିଏସନ୍ର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନିକଟରୁ, ଆଜି ଇଏ ବନ୍ଦ ଡାକରା କ'ଣ ପାଇଁ? ଇଏ ସାଧାରଣ କଥା, ଜିଲ୍ଲାର ଆଇନ ଶୃଙ୍ଖଳା ନାହିଁ, ବିପର୍ଯ୍ୟସ୍ତ ହୋଇଛି, ଦ୍ରୁତ ଅଧଗତି ଘଟିଛି ଆଇନ ଶୃଙ୍ଖଳାର, ଏବଂ ସାଧାରଣ ଲୋକ ରାସ୍ତାରେ ଯାତାୟାତ କରିବା ପାଇଁ ନିରାପଦ ମିଳୁନାହାନ୍ତି, ପୋଲିସ କାନରେ ତେଲ ପକାଇକି ଶୋଇଛି। ସେଥିପାଇଁ ଏ ଆହ୍ୱାନ ହେଉଛି, ବାଲେଶ୍ୱର ଯଦିଓ ଓକିଲ ସଂଘ ଡାକରା ଦେଇଛି, କିନ୍ତୁ ବାଲେଶ୍ୱର ସମସ୍ତ ବର୍ଗର ମଣିଷ ସମର୍ଥନ କରୁଛନ୍ତି, ଇଏ ହେଉଛି କଥା। ତେଣୁ ଯେଉଁ ପୋଲିସ ଅପାରଗ ପୋଲିସ ଆମ ପଇସାରେ ଦରମା ନେବ, ଆମକୁ ସୁରକ୍ଷା ଦେଇପାରିବନି, ସେମାନଙ୍କୁ ଅବିଳମ୍ବେ ଚାକିରି ଛାଡ଼ିକି ଚାଲିଯିବା ଦରକାର। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଦିଆଯାଇଛି ବନ୍ଦ ପାଇଁ। ଏ ବନ୍ଦର ଅଭିପ୍ରାୟ ହେଉଛୁ ଅପରାଧୀକରଣ, ଚୋରି, ଛିନ୍ତେଇ, ରାଜଧାନୀ ପାଇଁ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବାହାରୁନାହାନ୍ତି। ଯେଉଁ କଥା ଯିଏ ଆମର ଲେଜିସ୍ଲେଟର ଯେଉଁଟାକି ଲୋକ ପ୍ରତିନିଧିମାନେ କରିବା କଥା ତାକୁ ନ କରିବା ଫଳରେ ଆଜି ସିଭିଲ ସୋସାଇଟି, ବରିଷ୍ଠ ନାଗରିକ ମଞ୍ଚ, ବାର ଆସୋସିଏସନ୍ ଏବଂ ସାଧାରଣ ନାଗରିକ ଏକଜୁଟ ହେଇକି ଏ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କର ଦାବି କ'ଣ ରହିଛି, କ'ଣ ଆବଶ୍ୟକତା ରହିଛି? ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ନିରବଦ୍ରଷ୍ଟା ସାଜିଛି, ଆଜି ରାସ୍ତାରେ ସାଧାରଣ ନାଗରିକ ଝିଅ ବୋହୂ କେହି ଚାଲିବା ସମ୍ଭବପର ହୋଇପାରୁନାହିଁ, ତେଣୁ ୟାର ଦୃଢ଼ ପ୍ରତିକାର ଆମକୁ ଆବଶ୍ୟକ ଅଛି। ଯେତେବେଳେ ପ୍ରଶାସନ ସାଇଲେଣ୍ଟ ହୋଇଯାଇଛି, ସେତେବେଳେ ଜନସାଧାରଣ ସଜାଗ ହୋଇଛନ୍ତି, ଏବଂ ୟାର ସମାଧାନ ଏବଂ ସମ୍ପୂର୍ଣ୍ଣ ସମାଧାନ ଆମର ଆବଶ୍ୟକତା ଅଛି। ତେଣୁ ଆମେ ଚାହୁଁଛୁ ଏ ପ୍ରକାର ଅବ୍ୟବସ୍ଥା ଶୀଘ୍ର ଦୂରୀଭୂତ ହୋଇଯାଉ, ଏହା ହେଉଛି ଆମର ଦାବି। ଆମେ କିଛି ଲୋକଙ୍କର ସବୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ଚାହୁଁଛନ୍ତି କି ବାଲେଶ୍ୱର ଏସ୍ପିଙ୍କ ବଦଳି ଦାବି କରୁଛନ୍ତି, ତେବେ ଆପଣ ସେହି ଦାବି ସମାନ ରହିଛି ନା କିଛି ଅଲଭିନ୍ନ? ନା, ସେହି ଦାବି ଅଛି। ବର୍ତ୍ତମାନ ଯେଉଁ ଏସ୍ପି ଅଛନ୍ତି ସିଏ ପୁରା ସ୍ଥାଣୁ ହେଇକି ବସିଛନ୍ତି, ସେ କିଛି କୌଣସି କଥାରେ ମୁଣ୍ଡ ଖେଳୁନାହାନ୍ତି, ଯାହାଫଳରେ କି ମର୍ଡର ରାଜଧାନୀ ଦିନରେ ଲୁଟ୍ପାଟ୍ ସବୁ ଚାଲିଛି। ତେଣୁ ତାଙ୍କର ବଦଳି ଶୀଘ୍ର ଦାବି ଆମର ଦାବି ଅଛି। ପ୍ରକୃତରେ କ'ଣ ବାଲେଶ୍ୱର ଏସ୍ପି ନିଷ୍କ୍ରିୟ ହୋଇଯାଇଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ? ହଁ, ନିଶ୍ଚୟ, ଯେତେବେଳେ ଜିଲ୍ଲା ମୁଖ୍ୟ ନିଗଡ଼ ନିଦେଶ ଶୋଇବେ ସେତେବେଳେ ଚୋରି ଡକାୟତି ବଢ଼ିବ, ଦିନବେଳା ତ ଚୋରି ଡକାୟତି ହେଉଛି, ରାସ୍ତାରେ ଛିନ୍ତାଇ ହେଉଛି ଦିନ ଦ୍ୱିପହରେ, ତେଣୁ ଏଠି ପୋଲିସ ପ୍ରଶାସନ କରୁଛି କ'ଣ? ତେଣୁ ପୋଲିସର ଅପାରଗତା ପାଇଁ, ବିଶେଷ କରି ମୁଖ୍ୟ ଅପାରଗ ହେଲେ ଘରର ମୁରବୀ ଯଦି ଅଯୋଗ୍ୟ ହେଲା ସବୁ ବାଳୁଙ୍ଗ ହେବେ, ସେମିତି ପୋଲିସ କାର୍ଯ୍ୟ କିଛି କରୁନାହିଁ, ଏବଂ ଏଥିପାଇଁ ବହୁବାର ପ୍ରତିବାଦ ହେବା ପରେ ଆଜି ବନ୍ଦ ଡାକରା ଆମେ ଦେଲୁ, ପୋଲିସ ତଥାପି ତା'ର ନିଦ ଭାଙ୍ଗୁନାହିଁ। ବାଲେଶ୍ୱରରେ ବଢ଼ୁଥିବା ଅପରାଧିକ ଯେଉଁ କାର୍ଯ୍ୟକଳାପ ବଢ଼ୁଛି, ତା ପାଇଁ ଆପଣ ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ କ'ଣ ଜଣାଇବେ? ଜଣାଇବା ଏହା ଯେ
राज्य रे प्रत्येक जगह केवल बालेश्वर नुह प्रत्येक जगह जो असामाजिक लोकंर प्रादुर्भाव बढ़ी ताकू प्रतिहत करके उपयुक्त शास्ति देकी माने दृष्टांतमूलक शास्ति देकी जदि तबे संजय जो भले भाबे बालेश्वर विशेष करी आईन श्रृंखला बिगड़ी बारे लागी जो कथा आपण कहते धीरे धीरे आईन श्रृंखला परिस्थिति विपर्यस्त होती बड़ कथा हो जे अपराध को नियंत्रण करा जाई पारुनी जोतिपई ये बंद डाकरा खाली बीजेपी कांग्रेस शामिल करनाती विभिन्न गण संगठन सामाजिक संगठन निज क्षेत्रे शामिल करछंती शांतिपूर्ण धारणा देछंती आउ आकु जनसमर्थन मध्ये मिलुछि। धन्यवाद संजय आपनका तमाम सूचना पई।